ପିଲାମାନେ ଆମେ ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବା ନବମ ଶ୍ରେଣୀ ନୀତିବାଣୀର ଅବଶ୍ୟ ଏହାକୁ ସମସ୍ତେ ଦେଖିପାରିବେ ବୃଦ୍ଧ ଠାରୁ ପିଲା ପର୍ଯ୍ୟନ୍ତ କ'ଣ ଦେଲା ଏହି ଶ୍ଳୋକଟିଏ ଆମେ ଟିକେ ଦେଖିବା ବା ନୀତିକାରମାନେ ଆମମାନଙ୍କୁ ଆମ ସମାଜକୁ କ'ଣ ଉପଦେଶ ଦେବାକୁ ଚାହାନ୍ତି ତାହା ଟିକେ ଦେଖିନେବା। ଏ ହେଉଛି 18 ନମ୍ବର ଭାଗ ଆମର। ତାହେଲେ ଦେଖ ଟିକେ ମୋ ସାଙ୍ଗରେ ପଢ଼। ଦିନାନ୍ତେ ଚ ବିଭେଦ ଦୁଗ୍ଧମ୍ ନିଶାନ୍ତେ ଚ ବିଭେଦ ପୟଃ ଭୋଜନାନ୍ତେ ବିଭେଦ ତକ୍ରମ୍ କିଂ ବୈଦ୍ୟେନ ପ୍ରୟୋଜନମ୍। ଦିନାନ୍ତେ ଚ ବିଭେଦ ଦୁଗ୍ଧମ୍ ନିଶାନ୍ତେ ଚ ବିଭେଦ ପୟଃ ଭୋଜନାନ୍ତେ ବିଭେଦ ତକ୍ରମ୍ କିଂ ବୈଦ୍ୟେନ ପ୍ରୟୋଜନମ୍। ଦେଖ ପିଲାମାନେ, ଏଠି ଆମର ନୀତିକାରମାନେ କହୁଛନ୍ତି ଦିନାନ୍ତେ ଦିନାନ୍ତେ ଦିନର ଶେଷ, ବୁଝିହେଲା କ'ଣ ତା'ମାନେ ହେଲା ଦିନର ଶେଷ, ଏବଂ ନିଶାନ୍ତେ ରାତ୍ରିର ଶେଷ ନିଶାନ୍ତେ ହେଲା, ପିବେତେ ପାନ କରିବା ହେଲା, ପାନ କରିବା, ପୟଃ ଦୁଗ୍ଧ ବା ପାଣି ବି ବେଳେବେଳେ କୁହାଯାଇପାରେ। ଏଠି ଦୁଗ୍ଧ ମଧ୍ୟ ଦିଆଯାଇଛି, ତେଣୁ ଆମେ ତାକୁ ପାଣି ମଧ୍ୟ ନେଇପାରିବା। କାହାକୁ? ଦୁଗ୍ଧକୁ ଦୁଗ୍ଧ ନେବା, ପୟକୁ ପାଣି ନେବା। ଭୋଜନାନ୍ତେ ଭୋଜନ ଶେଷରେ ହେଲା, ପିବେତ କ୍ରମ କ'ଣ ନା ପିଇବା, ତକ୍ରମ କହିଲେ ଦହି। କିଂ ବୈଦ୍ୟନ ପ୍ରୟୋଜନମ୍, ବୈଦ୍ୟନ ପ୍ରୟୋଜନମ୍ କିମ୍, ବୁଝିହେଲା। ଦେଖ ନିଶାନ୍ତେ କହିଲେ ସକାଳେ, ଦିନାନ୍ତେ କହିଲେ ସନ୍ଧ୍ୟାବେଳେ, ଦିନର ଶେଷ ଇଏ ହେଲା ରାତ୍ରିର ଶେଷ। ତାହେଲେ କ'ଣ କହିଲେ ନା ଦିନାନ୍ତେ ଦୁଗ୍ଧମ୍ ପିବେତ୍, ନିଶାନ୍ତେ ପୟଃ ପିବେତ୍, ଭୋଜନାନ୍ତେ ତକ୍ରମ ପିବେତ୍, ଚ ଦୈବ୍ୟେନ ବୈଦ୍ୟେନ କିଂ ପ୍ରୟୋଜନମ୍। ତାହେଲେ କ'ଣ ହେଲା ନା ଦିନର ଶେଷରେ, ଦିନାନ୍ତେ କହିଲେ ଦିନର ଶେଷରେ କ'ଣ ପିଇବା ଦରକାର ନା ଦୁଗ୍ଧମ୍। ଯେଉଁ ବ୍ୟକ୍ତି ଦିନ ଶେଷରେ ବା ସନ୍ଧ୍ୟା ସମୟରେ ଦୁଗ୍ଧ ପିଏ, ଦୁଗ୍ଧପାନ କରେ, ନିଶାନ୍ତେ ଚ ପିବେତ୍ ପୟଃ, ଯେ ନିଶା କହିଲେ ରାତି, ରାତିର ଶେଷରେ ଯିଏ ଜଳପାନ କରେ ଅର୍ଥାତ୍ ସକାଳୁ ସକାଳୁ ଉଠିକିରି ଯିଏ ଆଗେ ପାଣି ପିଏ, ଖାଲି ପେଟରେ ପାଣି ପିଏ, ଭୋଜନାନ୍ତେ ପିବେତ୍ ତକ୍ରମ୍, ଭୋଜନ ଶେଷରେ ତକ୍ରମ କହିଲେ ଦହି, ଯେ ଦହି ପିଏ। ପିଲାମାନେ ତୁମେ ସବୁ ବଡ଼ ବଡ଼ ହୋଟେଲକୁ ଯଦି ଯିବ ତାହେଲେ ସେଠି ଦେଖିବ ସେ ସବୁ ପ୍ରକାର ଦେଇଥିବେ, ଗୋଟେ ନିହାତି ଛୋଟ ବାଟିରେ 20-25 ଗ୍ରାମ ଖଣ୍ଡ ଦହି ଦେଇଥିବେ, ସେଥିରେ କିଛି ଲୁଣ ବି ଥାଇପାରେ ନହେଲେ ଚିନି ବି କିଛି ପକାଇ ତୁମେ ଖାଇବା ଶେଷରେ ସେମାନେ ଆଣି ଦିଅନ୍ତି, ତାକୁ ମଧ୍ୟ ପିଇପାରିବ, କାରଣ ଖାଦ୍ୟ ସହଜରେ ହଜମ ହୋଇଯାଇଥାଏ। ତ ବୈଜ୍ଞାନିକମାନଙ୍କର ମତ ମଧ୍ୟ ତାହା ହିଁ ଅଛି। ତେଣୁ ଯଦି ଏଇ ନିୟମ ଆମେ ପାଳିବା ତାହେଲେ ବୈଦ୍ୟନ କିଂ ପ୍ରୟୋଜନ, ବୈଦ୍ୟ କହିଲେ ଡାକ୍ତର, ଡାକ୍ତରଙ୍କର କିଛି ଆବଶ୍ୟକତା ନାହିଁ। ଆମେ ଯଦି ଡାକ୍ତର ପାଖକୁ ଯାଉଛେ କାହିଁ ଯାଉଛେ ନା ଆମର ଖାଦ୍ୟପେୟ ଗାଧୁଆ ପାଧୁଆ ଏସବୁ ନିୟମ ଠିକ୍ ଢଙ୍ଗରେ ଆମେ ନ ମାନିବାରୁ ଆମେ ଡାକ୍ତର ପାଖକୁ ହିଁ ଯାଇଥାଉ। ଯଦି ଆମେ ଏଗୁଡ଼ିକ ନିୟମ ଅନୁସାରେ କରିବା ତାହେଲେ ଆଉ ଡାକ୍ତର ପାଖକୁ ମଧ୍ୟ ଯିବା ପାଇଁ ପଡ଼ିବ ନାହିଁ ହେଲା। ତେଣୁ ଏଠାରେ ନିରାମୟ ସୁସ୍ଥ ଜୀବନଯାପନ ପାଇଁ କେତେବେଳେ କ'ଣ ପିଇବାକୁ ପଡ଼ିବ,
ଖାଇବାକୁ ପଡ଼ିବ, ତାହା ହିଁ ସମାଜକୁ ଆମର ନୀତିକାରମାନେ ଜଣାଇବା ପାଇଁ ଚାହାନ୍ତି। କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଶରୀର ମାଧ୍ୟ ଖଳୁ ଧର୍ମ ସାଧନମ, ଆଗେ ଶରୀର, ଶରୀର ଥିଲେ କ'ଣ, ତାପରେ ଯାଇ ଆମେ ଧର୍ମ ସାଧନ କରିବା। କେମିତି ଧର୍ମ ସାଧନ କରିବା, କେମିତି ଶରୀର ରହିବ, ସେଥିପାଇଁ କହିଲେ କ'ଣ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଅର୍ଥାତ୍ ଏଇ ଯେଉଁ ଶରୀରଟେ ବଞ୍ଚିବା ପାଇଁ ଯାହା ଖାଦ୍ୟର ଆବଶ୍ୟକତା କରେ ତାକୁ ହିଁ ଆମକୁ ନେବା ପାଇଁ ପଡ଼ିବ। ଯଦି ଆମେ ନ ନେଉଛେ, ଶରୀର ଯଦି ଦୁର୍ବଳ ହେଇଯାଉଛି, ତାହେଲେ ଆମେ କୌଣସି ଧର୍ମ ସାଧନା କରିପାରିବା ନାହିଁ, ହେଲା। ତେଣୁ ସେଥିପାଇଁ କହୁଛନ୍ତି ଶରୀର କେମିତି ସୁସ୍ଥ ରହିବ ନା, ଦିନାନ୍ତେ ଚ ପିବେତ୍ ଦୁଗ୍ଧମ। ଦେଖନ୍ତୁ ତଳେ ଓଡ଼ିଆରେ ଭଲ ରକମ ଲେଖା ହେଇଛି, ଉପରେ ମୁଁ ଅଣ୍ଡରଲାଇନ୍ କଲାବେଳେ ଟିକେ ମୋଟା, ଯେହେତୁ କେଉଁଠି ମାତ୍ରା ତ୍ରୁଟି ରହିପାରେ, ତେଣୁ ତଳେ ଯେଉଁ ଓଡ଼ିଆରେ ଲେଖା ହେଇଛି ତାକୁ ଟିକେ ଭଲ ରକମ ପଢ଼ି ନେବ, ବୁଝିବି ମଧ୍ୟ ନେବ। ତେଣୁ ଦିନର ଶେଷରେ ଯିଏ କ'ଣ ପିଏ ନା, ଦହି ପିଏ, ଦୁଗ୍ଧ ପିଏ, ଦୁଗ୍ଧପାନ କରେ। ସନ୍ଧ୍ୟା ସମୟରେ ଯେ ଦୁଗ୍ଧପାନ କରେ, ନିଶାନ୍ତେ ଚ ପିବେତ୍ ପୟଃ, ଯେ ସକାଳୁ ସକାଳୁ କ'ଣ କରେ ନା, ଖାଲି ପେଟରେ ଜଳପାନ କରେ। ଭୋଜନାନ୍ତେ ପିବେତ୍ ଅକ୍ରମ, ଯେ ଖାଇବା ଶେଷରେ କିଛି ଦହି ପାନ କରେ, ତାହେଲେ ତାର ଆଉ ଡାକ୍ତର ଆବଶ୍ୟକତା ପଡ଼ିବ ନାହିଁ, ତାର ଆଦୌ ଦେହ ଖରାପ ହେବ ନାହିଁ। ଡାକ୍ତର କ'ଣ କରିବ, ଡାକ୍ତର ପାଖକୁ ସେ କାହିଁକି ଯିବ, ହେଲା। ମୁଁ ନିକଟରେ ଗୋଟେ ଯାଇଥିଲି, ଗୋଟେ ଗୀତାର କମ୍ପିଟିସନ୍ ଥିଲା, ସେଠିକି ଯାଇଥିଲି। ସେମାନେ କହୁଥିଲେ କ'ଣ ନା, ବାସ୍ତବରେ ଆମ ସୃଷ୍ଟିରେ ଯଦି କିଛି ଅମୃତ ଅଛି, ତାହା ହେଉଛି ଗୋଦୁଗ୍ଧ, ଦେଶୀ ଗାଈର କ୍ଷୀର। ଯଦି ବେଶୀ ବି ନ ପାଉଛ, ତଥାପି 6 ଟଙ୍କା ଖଣ୍ଡ ବା 50-100 ଗ୍ରାମ ଖଣ୍ଡ ଦୈନିକ ପାନ କର, ହେଲା। ଆଉ ଖୁବ୍ କମରେ ସକାଳୁ ଉଠିଲା ପରେ ଗୋଟାଏ ଗ୍ଲାସ୍, ଅର୍ଥାତ 300 ଗ୍ରାମ କମ୍ ସେ କମ୍ ପାଣି ପିଅ। କିନ୍ତୁ ପ୍ରକୃତରେ କହୁଛି କେତେ ନା, ବଡ଼ ମଣିଷ ହେଲେ 600 ଗ୍ରାମରୁ ଉର୍ଦ୍ଧ ପିଇବା ଉଚିତ। କାରଣ ରାତି ଭରି ଇଞ୍ଜିନ୍ ଆମର କାମ କରିଥାଏ, ଆମେ ଯେତେବେଳେ ବିଶ୍ରାମ ନେଇଥାଉ, ଆମେ ସିନା ବିଶ୍ରାମ ନେଇଯାଇଥାଉ, ସବୁ ଶରୀର ସିନା ଅଙ୍ଗ ପ୍ରତ୍ୟଙ୍ଗ ବିଶ୍ରାମ ନେଇଥାନ୍ତି, କିନ୍ତୁ ପେଟ ତାର ତାହା କାମ ଚଲାଇଥାଏ। ଆମେ ଯାହା ଖାଇଥାଉ ସେ ତାକୁ କ'ଣ କରେ ନା, ହଜମ ହେବା ପାଇଁ ଯାହା କାର୍ଯ୍ୟ ଦରକାର ତାହା ସେ ଚାଲୁ ରଖିଥାଏ। ଆମେ ରାତିରେ ଆଉ ପାଣି ପିଇବାର ସୁଯୋଗ ପାଇନଥାଉ, ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ଆମର ପାଣିର ଆବଶ୍ୟକତା ଥିଲା, କିନ୍ତୁ ଆମେ ଯେହେତୁ ଶୋଇଛେ, ବିଶ୍ରାମ ନେଇଛେ, ତେଣୁ ଆମର ପାଣି ପିଇନେ। ସକାଳୁ ଉଠି ଆମେ ଯଦି ଜଳପାନ କରୁଛେ, ତାହେଲେ କ'ଣ ହେବ ନା, ସେ ଯେଉଁ ଇଞ୍ଜିନ୍ ଆମର ଚାଲିଛି ପେଟ ଭିତରେ, ଯାହା ଆମର ହଜମ ପ୍ରକ୍ରିୟା ଚାଲିଥିଲା, ତାହା ମଧ୍ୟ ଜଳ ଆବଶ୍ୟକ କରୁଥିଲା, ଜଳ ବି ତାକୁ ମିଳିଗଲା। ଏବଂ ଆଉ ଗୋଟେ କଥା ହେଉଛି, ସକାଳୁ ସକାଳୁ ଖାଲି ପେଟରେ ଯଦି ଆମେ ଜଳପାନ କରିବା, ତାହେଲେ ସକାଳୁ ପେଟଟା ମଧ୍ୟ ସଫା ହୋଇଯିବ, ବୁଝିହେଲା। ମୋର କହିବା କଥା ହେଉଛି, ଯେତେବେଳେ ସକାଳୁ ଉଠୁଛ, ମୁଖ୍ୟତଃ ଆମେ ସିନା ଦୁଗ୍ଧ ଖୋଜିବା ପାଇଁ ପଡ଼ିବ ବା ପଇସା ଦେବା ପାଇଁ ପଡ଼ିବ, କିନ୍ତୁ ପାଣିରେ ତ ଆମେ କାହିଁକି ପଇସା ଦେବା ପାଇଁ ପଡ଼ୁନି, ବା ଦହିଟିଏ ପୁଣି ଖୋଜିବା ପାଇଁ ପଡ଼ିବ, ଦହି ତ ଆମେ କେହି ପାଉନେ, ଯାହା ଘରେ ଗାଈ ଧୂଆଁ ଅଛି ହୁଏତ ସେ ଦହି ଖାଉଥାଇପାରେ। ତେଣୁ କ'ଣ କରିବା, କିଛି ନହେଲେ ବି ସକାଳୁ ଉଠି ଯଦି ଆମେ ନିୟମିତ ପାଣି ପିଉଛେ, ଜଳପାନ କରୁଛେ, ତାହେଲେ ସକାଳୁ ସକାଳୁ ସେ ଶରୀରଟାକୁ କ'ଣ କରିଦିଏ ନା, ଯେତିକି ଜଳର ଆବଶ୍ୟକତା ଥିଲା ତାକୁ ସେ ପୂରଣ କରିଦେବ, ଏବଂ ପେଟଟାକୁ ମଧ୍ୟ ଧୋଇଦେବ, ହେଲା। ତାପରେ ଝାଡ଼ା ଝପଡ଼ କଲେ, ଗାଧୁଆ ପାଧୁଆ କଲେ, ଶୌଚାଦି ବିଭିନ୍ନ କାମ ସାରିବା ପରେ ପୁଣି କିଛି ଖାଦ୍ୟ ମଧ୍ୟ ନେଲେ, ତାରି ଭିତରେ ଝାଡ଼ା ପରିସ୍ରା ଯାଇ ସେ ପାଣି ଯାହା ପିଇଥିବା ସେ ମଧ୍ୟ ଚାଲିଗଲା, ଏବଂ ଶରୀର ମଧ୍ୟ ଏକ ପ୍ରକାର ଆମେ ଯେମିତି ଗାଧୋଉଛେ, ବାହାରର ଶରୀରକୁ ଧୋଇ ପକାଉଛେ, ସେମିତି ମଧ୍ୟ
ଭିତରଟା ଧୁଆ ହେଇଗଲା, ଯେଉଁ ଅଳିଆ ଆବର୍ଜନା ଥିଲା ସେ ମଧ୍ୟ ଝାଡ଼ା ପରିସରରେ ଚାଲିଗଲା, ତେଣୁ ଶରୀର ନିଶ୍ଚୟ ସୁସ୍ଥ ରହିବ। ବାସ୍ତବରେ ଯଦି ଏହି ନିୟମରେ ଆମେ ଚାଲିବା ନିଶ୍ଚୟ ସୁସ୍ଥ ରହିବ। ନୀତିକାରମାନେ କହୁଛନ୍ତି ଡାକ୍ତରର ଆବଶ୍ୟକତା ନାହିଁ, ଆଦୌ ଆମେ ଡାକ୍ତର ପାଖକୁ ଯିବା ପାଇଁ ପଡ଼ିବ ହିଁ ନାହିଁ। ତେଣୁ ଆମେ ଏହା କଲେ ନିଶ୍ଚୟ ଭଲ ହେବ। ତେଣୁ କହୁଛନ୍ତି କ'ଣ, ଏ ଯେଉଁ ତକ୍ରମ କହିଲେ ଦହି, ଯେଉଁଟା ଘୋଳ ଦହି ଆମେ କହୁଛେ, ତାକୁ ଗୋଟେ ପାନ କରିବା ଉଚିତ ଖାଇବା ଶେଷରେ। ଯଦି ପାନ କରିବା ତାହେଲେ ଆମେ ଆଦୌ ଡାକ୍ତର ପାଖକୁ ଯିବା ପାଇଁ ପଡ଼ିବନି, କି ଶରୀର ଯନ୍ତ୍ରଣା ଭୋଗିବା ପାଇଁ ପଡ଼ିବନି, ବା ଦୁଃଖ ଆସିବ ନାହିଁ, କିମ୍ବା ଅଭାବ ମଧ୍ୟ ପଡ଼ିବ ନାହିଁ। କାରଣ ଡାକ୍ତର ହିଁ ବିଶେଷ ପଇସା ନେଇଯାଇଥାଏ। ଆମେ ଅଳସ୍ୱାମୀ ବଶତ ବା କିଛି ଭୁଲ ଖାଦ୍ୟର ଅସଂଯମତା ହେତୁ ଆମର ଦେହ ପା ଖରାପ ହୋଇଥାଏ। ତେଣୁ ଯଦି ନିୟମରେ ଆମେ ଚାଲିବା ଆଦୌ ଦେହ ଖରାପ ହେବ ନାହିଁ। ବୁଝିହେଲା, ଏହା ହିଁ ଥିଲା ନୀତିକାରମାନଙ୍କର ଆମମାନଙ୍କ ପ୍ରତି ଏବଂ ସମାଜ ପ୍ରତି ବାର୍ତ୍ତା। ତେଣୁ ତାପରେ ଦେଖ, ପିଲାମାନେ ଟିକେ ଦେଖ, ସନ୍ଧି ବିଚ୍ଛେଦ କେତେ ଗୁଡ଼ିଏ କ'ଣ ଦେଲା ନା, ପିବେତ୍ ଦୁଗ୍ଧମ୍, ପିବେତ୍ ଦୁଗ୍ଧମ୍, ପିବେତେ ଯୁକ୍ତ ଦୁଗ୍ଧମ୍, ହେଲା ସେଠି ସନ୍ଧି ହେଇକି ରହିଛି, ଆମେ ବିଚ୍ଛେଦ କରିବା। ଦିନାନ୍ତେ ଦିନ ଯୁକ୍ତ ଅନ୍ତେ, ଦିନାନ୍ତେ ନିଶାନ୍ତେ, ନିଶା ଯୁକ୍ତ ଅନ୍ତେ, ନିଶାନ୍ତେ ଭୋଜନାନ୍ତେ, ଭୋଜନ ଯୁକ୍ତ ଅନ୍ତେ, ଭୋଜନାନ୍ତେ ପିବେତ ତକ୍ରମ, ପିବେତ ତକ୍ରମ। ଦେଖ ପୁରା ପରିଷ୍କାର କରିକିରି ମୁଁ ଯେଉଁଟା ଦେବନାଗରେ ଲେଖିଛି ପୁରା ପରିଷ୍କାର କରି ଲେଖିଦେଇଛି, ତାକୁ ଖାଲି ଯୁକ୍ତ ଚିହ୍ନ ସେଠି ଦେବା କଥା। ତଳେ ଟିକେ ଓଡ଼ିଆରେ ଦେଖିନିଅ କେମିତି ମିଶିକି ରହିଛି, ସେଠି ମୁଁ କେମିତି ଲେଖି ତାକୁ ମଧ୍ୟ ଦେଖିନିଅ, ହେଲା। ତାହେଲେ କ'ଣ ହେଲା, ପିବେତ ଯୁକ୍ତ ତକ୍ରମ, ଏ ଥିଲା ସନ୍ଧି ବିଚ୍ଛେଦ। ସକାରଣ ବିଭକ୍ତି ଟିକେ ଦେଖ କ'ଣ ଦେଲା ନା ଦୁଗ୍ଧମ୍, ହେଲା କ'ଣ ଦେଲା ନା ଦୁଗ୍ଧମ୍, ହେଲା ତାପରେ ଦେଲା ପୟଃ, ହେଲା କ'ଣ ଦେଲା ନା ପୟଃ, ତାପରେ ତକ୍ରମ, ଦେଖୁଛ ନା ତକ୍ରମ କେଉଁଠି ଅଛି, ତକ୍ରମ, ହେଲା ଇଏ ସବୁ କ'ଣ ଥିଲା ପିଲେ, କର୍ତ୍ତରୀ ପ୍ରଥମା, ଠିକ କହିଛ। ତାପରେ ଦେଖ ବୈଦ୍ୟନ, ବୈଦ୍ୟନ ଦେଖୁଛ ନା ବୈଦ୍ୟନ, ତାହେଲେ ଏଠି କ'ଣ ହେବ କାରକ ବିଭକ୍ତି, ହଁ ପ୍ରୟୋଜନ ଅର୍ଥରେ କ'ଣ ହେବ ତୃତୀୟା, ବୈଦ୍ୟନ ପ୍ରୟୋଜନ ଅର୍ଥ ତୃତୀୟା। ଦିନାନ୍ତେ ନିଶାନ୍ତେ ଭୋଜନାନ୍ତେ ଏ ହେଲା କ'ଣ ନା କାଳାଧିକାରଣେ ସପ୍ତମୀ, କ'ଣ କାଳାଧିକରଣେ ସପ୍ତମୀ, ଦିନାନ୍ତେ ନିଶାନ୍ତେ ଦେଖିପାରୁଛ ନା ନାହିଁ, ଦିନାନ୍ତେ ନିଶାନ୍ତେ ଏବଂ ଭୋଜନାନ୍ତେ, ଏ ହେଉଛି କ'ଣ ନା କାଳାଧିକରଣେ ସପ୍ତମୀ। ତାହେଲେ ପିଲାଏ ଆଜି ଆମର ଏହି ଭିଡ଼ିଓଟିକୁ ଏଇଠି ରଖିବା, ଏବଂ ମୁଁ କହିବି ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, କେବଳ ଭିଡ଼ିଓ ଗୁଡ଼ିକୁ ଦେଖି ଚାଲିଛ, ସେମାନଙ୍କୁ କହିବି ତୁମମାନେ ଟିକେ ଭିଡ଼ିଓକୁ ଦେଖିଲା ପରେ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର, ଅନ୍ୟମାନଙ୍କ ପାଖକୁ ସେୟାର୍ କର ଏବଂ ସବସ୍କ୍ରାଇବ୍ ମଧ୍ୟ କର। ଏବଂ କିନ୍ତୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସେହିମାନେ ହିଁ କରିବ, କିନ୍ତୁ ଯେଉଁମାନେ କରିଛ ତୁମେମାନେ କେବେ କରିବ ନାହିଁ ଆଜି। ଏବଂ ଆମ ଭିଡ଼ିଓକୁ ଯିଏ ଆଜି ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନଙ୍କୁ କହିବି ଯଦି ଭଲ ଲାଗୁଛି ମଧ୍ୟ ସେୟାର୍ କର ଏବଂ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ, ଏବଂ ସେଥିରେ ଯେତେବେଳେ ଦେଖାଉଛି କିଛି ଯେଉଁଟା ଅଲ୍ ନୋଟିଫିକେସନ୍ ଦେଖାଉଛି ତାକୁ ହିଁ ଯଦି ସିଲେକ୍ଟ କରିବ ନିଶ୍ଚୟ ଆମ ଷ୍ଟୁଡ଼ିଓରେ ପ୍ରସ୍ତୁତ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ରଖୁଛି, ଧନ୍ୟବାଦ।